ପୁଣି କାହାକୁ? ଏ ନାରଦ ନଟବର ଥାଉ ଥାଉ ଆପଣ ଏମିତି ବ୍ୟସ୍ତ ବେଳେ ଅଛନ୍ତି। ନଟବର ଆସିଗଲା ଆସିଗଲା ନଟବର। ହ୍ୟାଲୋ ହଁ ସାର୍ ନମସ୍କାର ସାର୍। ସାର୍ କେମିତି ଅଛନ୍ତି? ଆଉ ସବୁ ଭଲ ତ? କଣ କହିଲା? ଆପଣଙ୍କର କୋଉ କାମରେ ମୁଁ ଲାଗିପାରେ ସାର୍? ଆପଣ କହିବେ ଆମେ ସାହାଯ୍ୟ ସହଯୋଗରେ ଗୁଣା କରିବୁ। କଣ କହିଲା? ମତେ ଟେଣ୍ଡରଟା ମିଳିଗଲା। ଥ୍ୟାଙ୍କ ୟୁ ସାର୍। କଣ କହିଲା? ଦୁଃଖ ଆଉ ଅସୁବିଧା ପୁଣି ଆପଣଙ୍କର? ଇଏ ସାର୍ ସାର୍ ଦେଇଦିଅନ୍ତୁ। ଦେଖିବେ ଏ ଜହର